ଆମେ କଟକରୁ ଆସିଛୁ। ଆମେ ଚାରିଧାମ ଯାତ୍ରା ସାରି ବହୁତ କଠିନ ପରିଶ୍ରମ କରି ଏ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆଜି ପହଞ୍ଚିଛୁ। ରାତି 3:15 ହେଲା ଏଠି ପହଞ୍ଚିକି ଅପେକ୍ଷା କରି ରହିଛୁ ଜଗନ୍ନାଥ ଦର୍ଶନ କରିବାକୁ। ମୁଁ ମୋର ଏ ଭାଇମାନେ ସବୁ ବହୁତ ବାଧା ବିଘ୍ନ ଅନେକ ଅଛି ଯେ କି ଜଗନ୍ନାଥ କେମିତି ଡାକିକି ଆଣିଲେ ଆମକୁ ଦର୍ଶନ କରିବାକୁ, ସେ ବିଷୟରେ ମୁଁ କହିପାରୁନି କିଛି। ଏତିକି ମୋର ଜଗନ୍ନାଥ ପ୍ରାର୍ଥନା, ସମସ୍ତ ଭଲରେ ରଖନ୍ତୁ। ବହୁତ ବହୁତ ମୋର ବହୁତ ଅନୁମତି ଅଛି ଜଗନ୍ନାଥଙ୍କ ପ୍ରତି, ବହୁତ ଅନୁମତି ଅଛି ଯେ ଏକ ଥରେ ରଥ ଟାଣୁ କଲି, ଯେଉଁ ରଥ ଷ୍ଟାର୍ଟ ଆରମ୍ଭ ହେଇଯାଇଛି, ମୋର ଏମିତି ଅସୁବିଧା ରଖିଲି ପ୍ରଭୁ ଯଦି ଏଇଠି ନ ରଖିବ ମୁଁ ଏଇଠି ମଲି, ସାଙ୍ଗେ ସାଙ୍ଗେ ରଥ ରହିଯାଇଥିଲା। ତେଣୁ ଯେତେବେଳେ ଜଗନ୍ନାଥଙ୍କୁ ଡାକିଛି ସବୁବେଳେ ସିଏ ରକ୍ଷା କରି ଆସିଛନ୍ତି। ଏଲୁଅ ଆନନ୍ଦ ରହିବ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଯେଉଁ ଆମର ଚାରିଧାମ ସାରିକି ଯେଉଁ ଟ୍ରେନ୍ରେ ଆମର ବାତିଲ ହେଇଗଲା, ଟିକେଟ୍ ବାତିଲ ହେଇଗଲା, ସମସ୍ତଙ୍କ ସାଙ୍ଗରେ ଖାଇବା ନାହିଁ, ପିଇବା ନାହିଁ, ଠିଆ ନାହିଁ, ତା ଦେହରେ ଦିଆ ଦେଇକିନି ସବୁ ପରିଶ୍ରମ କରି ଲୋକମାନଙ୍କୁ ଆଣିକିନି ପୁରୀ 12 ଘଣ୍ଟା ଲେଟ୍ରେ ପହଞ୍ଚିକି ବି ଆସିକି ଜଗନ୍ନାଥ ଦର୍ଶନ କରି ଜଗନ୍ନାଥଙ୍କ ଧାମରେ ପହଞ୍ଚିଛୁ, ସେଇ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ଗୌରବର କଥା। ସେଇଟା ତ ବହୁତ ଆନନ୍ଦର କଥା, ଗର୍ବର କଥା, ଧନ୍ୟ ହେଇଯିବୁ ଆମେ। ଶୁଣୁଥିଲେ ଭକ୍ତ ମନର ଅନୁଭୂତି।